ପରିଶ୍ରମ କରିବା ବୟସରେ ଯଦି ଆପଣ ଆରାମ କରିବେ, ତାହେଲେ ମନେ ରଖ, ଗୋଟେ ଦିନ ଏମିତି ଆସିବ, ଆରାମ କରିବା ବୟସରେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଗୋଟେ କଥା ନିଶ୍ଚୟ ମନେ ରଖ, କେହି ତୁମର ପର୍ସନାଲିଟି ଦେଖିବେ ନାହିଁ, କେହି ତୁମର ଭାବପ୍ରବଣତା, ଦୁଃଖ ବୁଝିବେ ନାହିଁ। ବାସ୍, ଗୋଟେ କଥା ସମସ୍ତେ ପଚାରିବେ, ତୁମେ କେତେ କମାଉଛ ଆଉ ତୁମ ସାଲାରୀ କେତେ? କାହାର ରାଜମହଲ ଭଳି ଘର ଦେଖି ନିଜକୁ କେବେ ବି ଛୋଟ ଭାବନ୍ତୁ ନାହିଁ। ଯେମିତି ଗୋଟେ ଦୋକାନରେ ଗୋଟେ ପାଣି ବୋତଲର ଦାମ 20 ଟଙ୍କା ଥିଲାବେଳେ ସେହି ପାଣି ବୋତଲ ହୋଟେଲରେ 40 ଟଙ୍କାରେ ମିଳେ, ଆଉ ସେହି ପାଣି ବୋତଲ ବିମାନ ବନ୍ଦରରେ 50 ଟଙ୍କାରେ ମିଳେ, ସେଇଭଳି ଯଦି ତୁମେ ତୁମର ମୂଲ୍ୟକୁ କୌଣସି ଜାଗାରେ କମ୍ ଅନୁଭବ କରୁଛ, ତେବେ ତୁମର ସ୍ଥାନ ପରିବର୍ତ୍ତନ କରିଦିଅ, ତୁମର ଜୀବନ ବଦଳିଯିବ। ଯେଉଁମାନେ ଆଜି ତୁମକୁ ଅପମାନ କରୁଛନ୍ତି, ସଙ୍ଗେ ସଙ୍ଗେ ତାଙ୍କୁ ଉତ୍ତର ଦିଅନ୍ତୁ ନାହିଁ। ବାସ୍, ଧୈର୍ଯ୍ୟ ଧର ଆଉ ଅପେକ୍ଷା କର। ନିଜକୁ ଏମିତି ଭାବେ ତିଆରି କର ଯେ ତୁମର ଜୀବନର ସଫଳତା ହେବ ସେମାନଙ୍କର ଉତ୍ତର। ମନେ ରଖ, କୌଣସି ବି କାମ ବିନା ବାଧାରେ ପୁରା ହୁଏ ନାହିଁ। ସଫଳତା ସେଇ ଲୋକଙ୍କର ପାଦ ଛୁଏଁ, ଯେଉଁମାନେ ଶେଷ ପର୍ଯ୍ୟନ୍ତ ପ୍ରୟାସ କରନ୍ତି।